ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଘୋଷଣା। ଯଦି ଆପଣଙ୍କର ରାସନ କାର୍ଡ଼ ଅଛି ତେବେ ଜାରି ରଖନ୍ତୁ, ମିଳିବାକୁ ଯାଉଛି ଆପଣଙ୍କୁ ନୂଆ ସୁବିଧାର ଲାଭ। ଏନେଇ ଯୋଗାଣ ମନ୍ତ୍ରୀ ସୂଚନା ମଧ୍ୟ ଜାରି କରିଛନ୍ତି। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଜାନୁଆରୀ ପ୍ରଥମ ସପ୍ତାହରେ ହିତାଧିକାରୀଙ୍କୁ ମିଳିବ ଗହମ। ଏନେଇ ବିଭାଗ ତରଫରୁ ପ୍ରସ୍ତୁତି ଜାରି। ତେବେ କେଉଁ ଜିଲ୍ଲାରେ କେତେ ଆବଶ୍ୟକ ଗହମ ତାର ତାଲିକା ଦେବେ ଜିଲ୍ଲା ଅଧିକାରୀ। ଲୋକଙ୍କ ଚାହିଦା ହିସାବରେ ଦିଆଯିବ ଗହମ। ତେବେ ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ମଧ୍ୟ ଜାରି କରିଛନ୍ତି। ଏହାଛଡ଼ା କେୱାଇସି ପ୍ରକ୍ରିୟା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ପାଖାପାଖି 85% ଲୋକଙ୍କ ସରିଲାଣି କେୱାଇସି। 16 ଲକ୍ଷରୁ ଅଧିକ ହେଲାଣି ଅଯୋଗ୍ୟ ହିତାଧିକାରୀ। ତେବେ ଆଉ 15 ଦିନ ଭିତରେ ସରିବ କେୱାଇସି ପ୍ରକ୍ରିୟା। ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ ଗହମ ମଧ୍ୟ ମିଳିବ। ତେବେ ଯଦି ଆପଣଙ୍କର ରାସନ କାର୍ଡ଼ ଅଛି ଆଉ ଆପଣ ଏପର୍ଯ୍ୟନ୍ତ ଇ କେୱାଇସି ପ୍ରକ୍ରିୟା ଶେଷ କରିନାହାନ୍ତି, ତେବେ ଆପଣଙ୍କର ରାସନ କାର୍ଡ଼ ମଧ୍ୟ ହୋଇପାରେ ବାତିଲ। ତେବେ ଆପଣଙ୍କ କାର୍ଡ଼କୁ ସଚଳ ରଖିବା ପାଇଁ ଇ କେୱାଇସି କରିବା ରହିଛି ବାଧ୍ୟତାମୂଳକ। ଏହାଛଡ଼ା ଯେଉଁମାନେ ରାସନ କାର୍ଡ଼ରେ ନ୍ୟୁ ଆପ୍ଲାଏ ପାଇଁ ଆପ୍ଲାଏ କରିଥିଲେ, ତେବେ ଜାଣି ରଖନ୍ତୁ ସେମାନଙ୍କର ହେବ ଆପ୍ରୁଭ୍, ଯାହାକି ଡିସେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ନୂତନ ରାସନ କାର୍ଡ଼ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେବ। ଆଉ ଜାନୁଆରୀ ପ୍ରଥମ ସପ୍ତାହରୁ ଆରମ୍ଭ ହେବ ଗହମ ବଣ୍ଟନ ରାସନ କାର୍ଡ଼ରେ। ଅଧିକ ଜାଣିବା ପାଇଁ ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପ୍ସନ୍ରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇପାରିବେ।